ଭଦ୍ରକ ଜିଲ୍ଲା ଏବେ ଧଳା ଜହର ରୂପୀ ବ୍ରାଉନ୍ ସୁଗାରର ଭୂସ୍ୱର୍ଗ ପାଲଟିଥିବା ବେଳେ ସହରାଞ୍ଚଳ, ଗ୍ରାମାଞ୍ଚଳ ଓ ପୁରୁଣା ବଜାର ଭଳି ତିନିଟି ସଦର ଥାନା ଏହି ମାଫିଆଙ୍କର ଅମରାବତୀ ହୋଇଛି। କାହିଁକି ନା ସପ୍ତାହର ଚଳିତ ବର୍ଷକ ମଧ୍ୟରେ ଦିନେ ଛାଡ଼ି ଦିନେ ଏହି ଜହରକୁ ପୋଲିସ ଜବତ କରୁଛି। ଗତକାଲି 10:30 ସମୟରେ ପୁରୁଣା ବଜାର ଥାନା ପୋଲିସ କୋଭିଡ-19 ଜନିତ ଏନଫୋର୍ସ ଡ୍ୟୁଟି କରୁଥିବା ବେଳେ ସନ୍ଧ୍ୟା ବ୍ରିଜ ନିକଟ ନଙ୍ଘା ମହଲାରୁ ଏକ ନମ୍ବର ବିହୀନ ମୋଟରସାଇକେଲରେ 260 ଗ୍ରାମ ବ୍ରାଉନ୍ ସୁଗାର ଆଣୁଥିବା ଦୁଇ ଜଣ ଯୁବକଙ୍କୁ ଗିରଫ କରିଥିଲା। ଦେଖନ୍ତୁ, ଆଜିର ଯେଉଁ ପ୍ରେସ୍ ମିଟ୍ଟା ଆମେ ରଖିଛୁ, ଏଇଟା ପୁରୁଣା ବଜାର ଗୋଟେ NDPS case brown sugar detection କରିଛି, ତାକୁ ନେଇ ପ୍ରେସ୍ ମିଟ୍ଟା ରଖାହେଇଛି। ଆମର ଏସ୍ ପି ସାର୍ଙ୍କ ତତ୍ତ୍ୱାବଧାନରେ ଆଇଆଇସି ପୁରୁଣା ବଜାର ଆଣ୍ଡ ତାଙ୍କ ଟିମ୍, ସେମାନେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲେ ଯେ ନଙ୍ଗାମହଲା ଏରିଆରେ କିଛି ବ୍ରାଉନ୍ ସୁଗାର ସହ କିଛି ଯୁବକ ମୁଭମେଣ୍ଟ କରୁଛନ୍ତି। ତ ଇମିଡ଼ିଏଟଲି ସେ ସେଠି ରେଡ୍ କରିଥିଲେ ଆଣ୍ଡ ସେଥିରେ ଦୁଇ ଜଣ ଯୁବକ ଧରା ପଡ଼ିଥିଲେ। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ପ୍ରପର୍ ସର୍ଚ୍ଚ ସିଜର୍ ଯାହା ଗାଇଡ଼ଲାଇନ୍ସ ଅଛି, ସେ ଅନୁସାରେ ତାଙ୍କର ସର୍ଚ୍ଚ ସିଜର୍ କରାହେଇଥିଲା। ଆଣ୍ଡ ଆମେ 260 ଗ୍ରାମ, 260 ଗ୍ରାମ ବ୍ରାଉନ୍ ସୁଗାର, ଯେଉଁଟା କଣ୍ଟ୍ରାବ୍ୟାଣ୍ଡ ଆର୍ଟିକଲ୍ ଅଛି, ଆଣ୍ଡ ଗୋଟେ hero Honda I smart motorcycle, ଯେଉଁଟା ନମ୍ବରଲେସ୍ ଥିଲା, ଆଣ୍ଡ 1700 କ୍ୟାସ୍ ଆଉ କିଛି ଏମ୍ଟି ପୁଡ଼ିଆ, ଯେଉଁଥିରେ ସେମାନେ କାରବାର କରୁଥିଲେ, ତାକୁ ଆମେ ସିଜ୍ କରିଥିଲୁ। ଏଥିରେ ଦୁଇ ଜଣ ଆରେଷ୍ଟ ହେଇଛନ୍ତି। ବେପାର କରୁଥିଲେ ନା କୋଉଠି ନେଉଥିଲେ? ହଁ, ସେମାନେ ନିଜେ ପ୍ରୋକ୍ୟୁର କରି ଜଳେଶ୍ୱରରୁ, ଆମେ ଯେତିକି ଜାଣିବାକୁ ପାରିଲୁ, କରିକି ସେମାନେ ଅନ୍ୟମାନଙ୍କୁ ବିକ୍ରି କରୁଥିଲେ। ଆଣ୍ଡ ଛୋଟ ଛୋଟ ଏମ୍ଟି ପ୍ୟାକେଟ୍ସ ବି ସିଜ୍ ହେଇଛି, ଯେଉଁଥିରେ କି ସେମାନେ ଅନ୍ୟମାନଙ୍କୁ ସେଇଟା ଦେଇଥାନ୍ତେ ଆଣ୍ଡ ସେଇଟା ବେପାର ପର୍ପସ୍ରେ ହିଁ ଯାଉଥିଲା। ପୁରୁଣା ବଜାର ଥାନାରେ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ଏସଡିପିଓ ସାର୍ଥକ ରାୟ ଗଣମାଧ୍ୟମକୁ ଦେଇଥିବା ସୂଚନା ଅନୁସାରେ, ନଙ୍ଘାମହଲା ଗ୍ରାମର ଶାହେ ନୱାଜ ଖାନଙ୍କ ପୁତ୍ର ଆଝାରୁଦ୍ଦିନ ଖାଁ ଓରଫ ଆଝାର, ବୟସ 25 ବର୍ଷ ଓ ଧନାଟୋଲା ନୟାନଗର ଗ୍ରାମବାସୀ ଶେଖ କଲିମୁଦ୍ଦିନଙ୍କ ପୁତ୍ର ସାଦାବ କାଦ୍ରି ଓରଫ ମୁନ୍ନା, ବୟସ 19 ବର୍ଷ, 260 ଗ୍ରାମର ପାଖାପାଖି 26 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାରକୁ ଏକ ନମ୍ବର ବିହୀନ ହିରୋ I smart ମୋଟରସାଇକେଲରେ ଭଦ୍ରକରୁ ଲଙ୍ଘାମହଲାକୁ ଆଣୁଥିବା ସମୟରେ ଏନଫୋର୍ସମେଣ୍ଟ ଟିମ୍ ହାତରେ ଧରାପଡ଼ିଥିଲା। ସେମାନଙ୍କ ନିକଟରୁ ପୋଲିସ ବ୍ରାଉନ୍ ସୁଗାର ସହ ନଗଦ 1700 ଟଙ୍କା, ବ୍ରାଉନ୍ ସୁଗାର ବନ୍ଧା ଯାଇଥିବା ଖାଲି ପୁଡ଼ିଆ ଓ ଆଧାର କାର୍ଡକୁ ଜବତ କରିଥିବା ବେଳେ ଆଜି ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।